ସବୁଠୁ ବଡ଼ ସେବା ହିଁ ଜୀବନର ଖୁସିକୁ ଅନ୍ୟର ସାଥିରେ ବାଣ୍ଟିବା। ଯେତେ ପର୍ଯ୍ୟନ୍ତ ଆପଣ ନିଜର ସମସ୍ୟା ଓ ଦୁଃଖର କାରଣ ଅନ୍ୟକୁ ଦୋଷ ଦେଇଥାଅ, ତେବେ ଜାଣିନିଅ ଆପଣଙ୍କ ସମସ୍ୟା ଓ ଦୁଃଖ କେବେ ବି ଦୂର ହେବ ନାହିଁ। ଘଡ଼ି ଖରାପ ହେଲେ ସୁଧାରିବାକୁ ବହୁତ ଲୋକ ମିଳିଯିବେ, କିନ୍ତୁ ସମୟକୁ ବଦଳାଇବା କେବଳ ନିଜ ଦ୍ୱାରା ହିଁ ସମ୍ଭବ। ନିଜକୁ ତୁଚ୍ଛ ମନେ କର ନାହିଁ। ଆଜି ଯିଏ ଆମର ନିନ୍ଦା କରୁଛି, କାଲିକି ଆମର ସିଏ ସ୍ତୁତି କରିବ। ଜୀବ ଯେପରି ଶୁଭ ଓ ଅଶୁଭ କର୍ମ କରେ, ସେ ତାର ସେହିଭଳି ଫଳ ପାଇଥାଏ। ସଦ୍ଗୁଣ ହିଁ ମନୁଷ୍ୟର ସୌନ୍ଦର୍ଯ୍ୟକୁ ସଦ୍ଗୁଣ ବୃଦ୍ଧି କରିଥାଏ। ଜ୍ଞାନୀ ବ୍ୟକ୍ତି କଦାପି ବ୍ୟବହାରର ରୂପ ଦେଖି ମୁଗ୍ଧ ହୁଅନ୍ତୁ ନାହିଁ। ସେମାନେ କାର୍ଯ୍ୟକ୍ରମର ବିଶ୍ଳେଷଣ କରି ମନୁଷ୍ୟକୁ ବିଚାର କରନ୍ତି। ଯେତେବେଳେ ଅଧିକ ହସୁଥିବା ଓ କହୁଥିବା ବ୍ୟକ୍ତି ମଧ୍ୟ ଚୁପ୍ ହୋଇଯାଏ ତ ବୁଝିନେବେ ସେ ମଣିଷ ଭିତରୁ ଭାଙ୍ଗି ଯାଇଛି। ସାହାଯ୍ୟ ସେ ହିଁ କରିଥାନ୍ତି, ଯାହାର ପ୍ରକୃତ ହୃଦୟ ଅଛି, ନହେଲେ ଆଜିର ଲୋଭୀ ମଣିଷ ନିଜ ମା ବାପାଙ୍କୁ ବି ଭୁଲି ଯାଉଛନ୍ତି। ସକାଳ ହେଲେ ଫୁଲଟି ଭାବୁଥାଏ, ଆଜି ସିଏ ମନ୍ଦିରକୁ ଯିବ ନା ମଶାଣିକୁ ଯିବ। ତେଣୁ ନିଜ ଜୀବନକୁ ଠିକ୍ ଭାବରେ ଉପଭୋଗ କର ଏବଂ ଅନ୍ୟକୁ ବଞ୍ଚିବାକୁ ଦିଅ। ଅନ୍ୟର ଦୁଃଖ ସମୟରେ ତାକୁ ସାହାଯ୍ୟ କର। ଏମିତି ବେଳ ଆସିବ ଆପଣ କରିଥିବା ସେବାକୁ ସମସ୍ତେ ପ୍ରଶଂସା କରିବ। ଯଦି ଭାଗ୍ୟ ତୁମ ସଙ୍ଗ ଦେଉନାହିଁ, ତେବେ ବୁଝିନିଅ ଯେ ପରିଶ୍ରମରେ ଅବହେଳା ଅଛି। ଏପରି ପରିଶ୍ରମ ଏମିତି କର ଯେମିତି ଭାଗ୍ୟ ତୁମ ସାଥ ଦେବା ପାଇଁ ବାଧ୍ୟ ହେବ।